କିଛି ମିନିଟର ଅପେକ୍ଷା ପରେ ବର୍ତ୍ତମାନ ସମୟରେ ଗୋଟେ ଖୁସିର ଖବର ସାରା ଦେଶବାସୀଙ୍କ ପାଇଁ। ବିଶେଷ କରି ଟନେଲ ଭିତରେ ଯେଉଁ ଶ୍ରମିକମାନେ ଫସିଛନ୍ତି ସେମାନଙ୍କ ପରିବାରଙ୍କ ପାଖରେ ଆସିପାରେ, କାରଣ ବିଗତ ଆମେ ଯେତେବେଳେ ଦେଖିଛେ 12 ଦିନ ଧରି ଅପରେସନ ଚାଲିଛି ଏବଂ ଯେଉଁ ଗତକାଲି ମଧ୍ୟରାତ୍ରିରେ ଉଦ୍ଧାର ହେବାର ଉଦ୍ଧାର ପାଇଁ ପ୍ଲାନ ରଖାଯାଇଥିଲା, କିନ୍ତୁ ଯେହେତୁ ଟନେଲ ଭିତରେ ଯେଉଁ ମେସିନ୍ କାର୍ଯ୍ୟ କରୁଛି ସେ ମେସିନ୍ର ଏକ ବ୍ଲେଡ୍ ଭାଙ୍ଗି ଯାଇଥିଲା, ତାହାଫଳରେ କି ଯେଉଁ ଉଦ୍ଧାର କାର୍ଯ୍ୟ ଥୋଡ଼ା ବିଳମ୍ବିତ ଟିକେ ହୋଇଥିଲା, ସେହି ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଚାଲିଛି, କାରଣ ମଧ୍ୟରାତ୍ରିରେ ବର୍ତ୍ତମାନ ଉଦ୍ଧାର ହୋଇପାରିନଥିଲେ, କାରଣ ଯେହେତୁ ଟନେଲ ଭିତରେ ଉଦ୍ଧାର କାର୍ଯ୍ୟ ସମୟରେ 4ଟି ବଡ଼ ଲୁହା ପାଇପ୍ ଆସିଥିଲା ଏବଂ ସେ ଲୁହା ପାଇପ୍କୁ କାଟିକିରି ରେସ୍କ୍ୟୁ କରିବା ପାଇଁ ଏକ ଟାଇମ୍ ଲାଗିଥିଲା। ସେହି ଦୃଷ୍ଟିରୁ ଏନ୍ଡିଆର୍ଏଫ୍ ଟିମ୍ ଗତ ରାତିରେ ମଧ୍ୟ ରାତି ସାରା ଯେଉଁ ଉଜାଗର ରହି ଅପରେସନ୍ କରିଛନ୍ତି ଏବଂ ସମସ୍ତ ଲୁହା ପାଇପ୍ କାଟିକିରି ଶ୍ରମିକମାନଙ୍କ ନିକଟତର ହେଉଛନ୍ତି। ମୁଁ ଅଛି ଟନେଲ ସାମ୍ନାରେ, ଦେଖାଉଛି ଏ ଚିତ୍ର, ଟନେଲ ସମ୍ମୁଖର ଚିତ୍ର, ଯେଉଁ ରାତି ସାରା ଏନ୍ଡିଆର୍ଏଫ୍ରେ ଯେଉଁ ସ୍ପେଶାଲ ଟିମ୍ ଯାଇଥିଲା ଉଦ୍ଧାରକାରୀ ଟିମ୍, ସେମାନେ ସମସ୍ତ ଉଦ୍ଧାରକାରୀ ଉପକରଣ ଅକ୍ସିଜେନ୍ ନେଇକି ହିଁ ଟନେଲ ଭିତରକୁ ଯାଇଥିଲେ କି ରାତି ମଧ୍ୟରାତ୍ରିରେ ହିଁ ଉଦ୍ଧାର ପ୍ଲାନ କରାଯାଇଥିଲା, ସେଥିପାଇଁ ସମସ୍ତ ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିଲେ, ଆମ୍ବୁଲାନ୍ସ ମଧ୍ୟ ରେଡି ହୋଇଥିଲା, କିଭଳି ଭାବେ ସମସ୍ତ ଶ୍ରମିକ ବାହାରକୁ ଆସିଲା ପରେ ସମସ୍ତଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲ ନିଆଯିବ, କିନ୍ତୁ ଯେହେତୁ ମଧ୍ୟରାତ୍ରିରେ ସଫଳ ହୋଇପାରିନି ଏ ଉଦ୍ଧାର କାର୍ଯ୍ୟ, ଆଜି ସକାଳେ ଆଉ ଅଳ୍ପ କିଛି ମିନିଟ୍ ପରେ ଏ ଉଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ବୋଲି ସୂଚନା ମିଳୁଛି। ଆଉ ଏଠାକାର ଡିଏମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଆଉ କିଛି ମିନିଟ୍ର ଅପେକ୍ଷା ପରେ ଇଏ ସମସ୍ତ ଶ୍ରମିକ ମାନଙ୍କୁ ଜଣ ଜଣ କରି ଉଦ୍ଧାର କରାଯିବ ବୋଲି ସୂଚନା ମିଳୁଛି। ଯେଉଁ ପାଇପ୍ କଥା କୁହାଯାଉଥିଲା 800 mm ପାଇପ୍, 800 mm ପାଇପ୍ ଶ୍ରମିକମାନଙ୍କ ପାଖରେ ପହଞ୍ଚି ସାରିଛି ବୋଲି ସୂଚନା ମିଳୁଛି, କିନ୍ତୁ ଆଉ କିଛି ସମୟର ବ୍ୟବଧାନ ପରେ ସମସ୍ତ ଶ୍ରମିକମାନଙ୍କୁ ଟନେଲ ସାମ୍ନାକୁ ଅଣାଯିବ ଜଣ ଜଣ କରି ଏବଂ ଏହି ଉଦ୍ଧାର କାର୍ଯ୍ୟ କରାଯିବ, କାରଣ ଯେତେବେଳେ ଦେଖିଛନ୍ତି ଯେଉଁ ହସ୍ପିଟାଲକୁ ନିଆଯିବ ଜଣ ଜଣ କରି, ସେଥିପାଇଁ ଟନେଲ ସମ୍ମୁଖରେ ଏକ ହସ୍ପିଟାଲ ଟେମ୍ପରାରୀ ହସ୍ପିଟାଲ ହୋଇଛି ଯେଉଁଠିକି ସମସ୍ତ ଶ୍ରମିକ ଆଲୋଚନା କରୁଛନ୍ତି। ଗୋଟିଏ ଟେମ୍ପରାରୀ ହସ୍ପିଟାଲ ମଧ୍ୟ ସ୍ଥାପନ କରାଯାଇଛି ଯେ ଶ୍ରମିକମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବା ପରେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅଣାଯିବ ଏବଂ ଚିକିତ୍ସିତ ସାଙ୍ଗେ ସାଙ୍ଗେ କରି ହସ୍ପିଟାଲକୁ ନିଆଯିବ। ତେବେ ମନୋଜ, ଗତକାଲି ରାତି କଥା ଯେମିତି ଆପଣ କହୁଛନ୍ତି ଯେ ଟିକେ ବିଳମ୍ବ ହୋଇଥିଲା ବୋଲି, ପ୍ରକୃତରେ କ'ଣ ହୋଇଥିଲା ମନୋଜ, ଆଉ କେତେ ସଂଘର୍ଷପୂର୍ଣ୍ଣ ଥିଲା? କାରଣ ଆମେ କାଲି ରାତି ସୁଦ୍ଧା ଜାଣିଥିଲେ ଯେ ପାଖାପାଖି 45 ମିଟର ପର୍ଯ୍ୟନ୍ତ ଖୋଳା ସରିଛି ବୋଲି, ଡ୍ରିଲିଂ ସରିଛି ବୋଲି, କିନ୍ତୁ ପୁଣି କ'ଣ ପ୍ରକୃତରେ ଘଟିଲା ଯେ ପୁଣି ଟିକେ ବିଳମ୍ବ ହେଲା ଏବଂ କେତେ ସଂଘର୍ଷପୂର୍ଣ୍ଣ ଥିଲା ଏହି ଡ୍ରିଲିଂ କରିବାର ଯେତେବେଳେ ସମୟ ଥିଲା ମନୋଜ? ଦେଖନ୍ତୁ, ଯୋଉ ବିଳମ୍ବ ହେବାର ଗୋଟେ କାରଣ ହେଲା ଯୋଉ ଭିତରେ ଯୋଉ ମେସିନ୍ ଅଗର ମେସିନ୍ କାର୍ଯ୍ୟ କରୁଛି, ସେ ମେସିନ୍ ସମ୍ମୁଖକୁ ଏକ ଲୁହା ପାଇପ୍ 4ଟି, ଯେତେବେଳେ ଟନେଲ ନିର୍ମାଣ କରାଯାଇଛି ଯେହେତୁ ଏତେ ବଡ ଟନେଲ, ସେ ବହୁତ ମୋଟା ପାଇପ୍ ବ୍ୟବହାର କରାଯାଇଛି, ଯୋଉ ବଡ଼ ବଡ଼ ପାଇପ୍ 4ଟି ବଡ଼ ପାଇପ୍ ଯେତେବେଳେ ମେସିନ୍ ସମ୍ମୁଖକୁ ଆସିଥିଲା ସେତେବେଳେ ମେସିନ୍ର କାର୍ଯ୍ୟ କରୁଥିବା ସମୟରେ ବ୍ଲେଡ୍ଟି ଭାଙ୍ଗି ଯାଇଥିଲା, ଯାହାଫଳରେ କି ଅପରେସନ୍ ବିଳମ୍ବ ହୋଇଥିଲା। ସେ ଅପରେସନ୍ ବିଳମ୍ବ ପାଇଁ ଗତକାଲି ଯୋଉ ମଧ୍ୟରାତ୍ରି କଥା କୁହାଯାଉଛି, ସେ ମଧ୍ୟରାତ୍ରିରେ ଉଦ୍ଧାର ହୋଇପାରି ନାହାନ୍ତି ସମସ୍ତ ଶ୍ରମିକ। ଆଉ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ଲଗାତାର ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖୁଛି ଏବଂ ମେସିନ୍କୁ ପରବର୍ତ୍ତୀ ସମୟରେ ଠିକ୍ କରାଯାଇ ପୁଣି ଅପରେସନ୍ କଣ୍ଟିନ୍ୟୁ କରାଗଲା, ଯାହା ପାଇଁ ବର୍ତ୍ତମାନ ସମୟରେ ମଧ୍ୟରାତ୍ରିରେ ସଫଳ ହେଲାନି ଉଦ୍ଧାର କାର୍ଯ୍ୟ ଏବଂ ଆଜି ସକାଳୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ସମସ୍ତ ପ୍ରକାର ପ୍ରସ୍ତୁତି ଟନେଲ ଭିତରେ କାର୍ଯ୍ୟ କରୁଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଏକ ଭଲ ଟିମ୍ ଭିତରକୁ ଯାଇଛନ୍ତି ସମସ୍ତ ପ୍ରକାର ଉଦ୍ଧାରକାରୀ ଉପକରଣ ନେଇ ଏବଂ ଜଣ ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା କରାଯାଇଛି। କାରଣ ଗତକାଲି ରାତିରେ ଯେଉଁ ଅପରେସନ୍, ସମସ୍ତଙ୍କର ଆଶା ଥିଲା ଯେ ମଧ୍ୟରାତ୍ରିରେ ଆସିବେ, ସେଥିପାଇଁ ସମସ୍ତ ପ୍ରଶାସନ ମଧ୍ୟ ଜାଗୃତ ଥିଲା ଏବଂ ସେଥିପାଇଁ ଯେତେ ବି ଗଣମାଧ୍ୟମ ଏଠି କାର୍ଯ୍ୟ କରୁଛନ୍ତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ସମସ୍ତେ ଏଥିପାଇଁ ତୟାର ଥିଲେ, କିନ୍ତୁ ଗତ ରାତିରେ ଏହି ଅପରେସନ୍ କାର୍ଯ୍ୟ ସଫଳ ହୋଇପାରିନଥିଲା ଏବଂ ଆଶା କରାଯାଉଛି ଆଉ କିଛି ମିନିଟ୍ ପରେ ଏହି ଅପରେସନ୍ ସଫଳ ହେବ, ସମସ୍ତ ଶ୍ରମିକଙ୍କୁ ଜଣ ଜଣ କରି ବାହାରକୁ ଅଣାଯିବ। ଏନ୍ଡିଆର୍ଏଫ୍ ଟିମ୍ ଏଥର ଲଗାତାର ଭାବେ ଏଥିପାଇଁ କାର୍ଯ୍ୟ କରୁଛି, ସେଥିପାଇଁ ମଧ୍ୟ ଘଟଣାସ୍ଥଳକୁ ଡିଏମ୍ ଆସିଛନ୍ତି, ଉତ୍ତରକାଶୀର ଡିଏମ୍ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ମଧ୍ୟ ଉତ୍ତରକାଶୀରେ ଅଛନ୍ତି ଆଉ ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ୍ ମଧ୍ୟ ଘଟଣାକୁ କଡ଼ା ନଜର ରଖିଛନ୍ତି। ତେଣୁ ଆଶା କରାଯାଉଛି ଆଉ କିଛି ମିନିଟର ଅପେକ୍ଷା ସାରା ଦେଶବାସୀଙ୍କ ପାଇଁ ଏକ ଶୁଭ ଖବର ଦେବ, ସମସ୍ତ ଦେଶବାସୀ ଏଥିପାଇଁ ଆଶ୍ୱସ୍ତି ହେବେ, କାରଣ ଦୀର୍ଘ 11 ଦିନ ପରେ, ଆଜି 12 ଦିନ ହେଲାଣି ଶ୍ରମିକମାନେ ଭିତରେ ପଶି ରହିଛନ୍ତି। ଟନେଲ ସମ୍ମୁଖର ଚିତ୍ର ମୁଁ ଆପଣଙ୍କୁ ଦେଖାଇବି, ଟନେଲ ସମ୍ମୁଖର ଚିତ୍ରରେ ବର୍ତ୍ତମାନ ସମୟରେ ଲଗାତାର ଭାବେ
कार्य करते भी एजेन्सी मैंने कारण जो ऑपरेशन कथा कहला पूर्व ऑपरेशन मान जो वर्टिकल कथा कहला हॉरिजॉन्टल कथा कहला बर्तमान वर्टिकल ऑपरेशन बंद रही कारण जेहेतु आम समस्त सुरक्षा समस्त उद्धारकारी एजेन्सी मैंने जान लें सफलता यही मध्यम मिल तेणु पूर्व जो कार्य गुरा बर्तमान समय सामयिक भाव बंद कर आशा कर मिनिट्र व्यवधान पर मनोज आलोचना करमती उद्धारकारी टीम दुईट प्लान करते गोटे प्लान ए एवं प्लान बी प्लान ए सक्सेस आड़ को आम जाऊे कारण खूब कम समय भितर वर्तमान श्रमिक मानक निवर आम उद्धार करें सक्षम हो पारा एवं पूरा देशवासी ये गोटे खुशी खबर कारण 41 जन श्रमिक दीर्घ 12 दिन है फसी रही जिते बाहर को बाहर पर लोके खुशी हे नि भाव में तेणु आप मनोज नजर रखि था घटना परवर्त बुलेटिन निश्चित भाव में आपको फेरबू मनोज बहुत बहुत धन्यवाद आपंकर तमाम सूचना जदि आपणको आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।